ବାଲ୍ୟ ବିବାହ ରୋକିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଲେ। ଆଦିବାସୀ ପଛୁଆ ଅଞ୍ଚଳ ରୂପେ ପରିଚିତ କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବାଲ୍ୟ ବିବାହ ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଖୋଦ ଜିଲ୍ଲାପାଳ ଏହାକୁ ରୋକିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଏହା ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ସବୁ ସ୍ତରରେ ଉଦ୍ୟମ ହେବା ସହ ଏଥିରେ ସିଧାସଳଖ ଅଙ୍ଗନବାଡ଼ି ଓ ସିଡିପିଓ ଉତ୍ତରଦାୟୀ ରହିବେ ବୋଲି ସମୀକ୍ଷା ବୈଠକରେ ରୋକଠୋକ୍ କହିଛନ୍ତି। ଏହି ବୈଠକରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ରାଜଶ୍ରୀ ଦାସ ସମେତ ସମସ୍ତ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।